କିଛି ଜାଗାରେ ମେନ୍ ରୋଡ଼ରେ ଯାଉଛି, ସପ୍ଲାଇ ଆପଣଙ୍କ ପାଖକୁ ଯାଇପାରିନି। କୋଉଠି ଗୋଟେ ଟ୍ୟୁବୱେଲ୍ର ଆବଶ୍ୟକତା ଅଛି, ନିହାତି ଟ୍ୟୁବୱେଲ୍ର ଆବଶ୍ୟକତା ଅଛି। କୋଉଠି ପାନୀୟ ଜଳର ଆବଶ୍ୟକତା ଅଛି, କୋଉଠି ଗୋଟେ ଲାଇଟ୍ର ଆବଶ୍ୟକତା ଅଛି। ବହୁତ ପ୍ରକାର କଥା ଅଛି। ତେଣୁ ଆପଣମାନେ ମୋତେ ଯଦି ଡାକିଛନ୍ତି, ମୋତେ ଆମନ୍ତ୍ରଣ କରିଛନ୍ତି, ତେଣୁ ମୋ ତରଫରୁ ମୋର କ୍ଲିଅର କଥା ହେଉଛି, ଆପଣଙ୍କର ଯେଉଁ ଆଶା ଭରସା ରଖିକିରି ମୋତେ ଡାକିଛନ୍ତି, ମୁଁ ଆପଣଙ୍କର କମ୍ୟୁନିଟିର ପିଲା ହିସାବରେ ମୋ ତରଫରୁ ଆପଣମାନଙ୍କ ପ୍ରତି ପ୍ରତିଶ୍ରୁତି ରହିଲା, ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଯେତେବେଳେ ଯାହା ସୁବିଧା ଅସୁବିଧା ହେବ, ଆପଣମାନେ ମୋତେ କହିବେ, ଆମେ ସେଇଟାକୁ ନିଶ୍ଚିତ ନିଶ୍ଚିତ ରୂପେ ପ୍ରାୟୋରିଟି ବେସିସ୍ରେ ଆମେ ସେଇଟାକୁ ଚିନ୍ତା କରିବୁ। ତେଣୁ ବର୍ତ୍ତମାନ ଭଲେଣ୍ଟାରୀ ଆପଣମାନେ କହିବେ, କିଏ ଏଇ ଯେଉଁ ଯୋଜନାଟା ଆସିଛି, ଆକୁ ଟିକେ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ ସାହିରେ ଟିକେ ତଦାରଖ କରିକିରି ଆମକୁ ସେ କେଉଁଠି ଅସୁବିଧା ହେଉଛି, କେଉଁଠି ସୁବିଧା ହେଉଛି, କେଉଁମାନେ କରିପାରିବେ, ମୁଁ ପଞ୍ଚାୟତ ୱାଇଜ୍ ମୁଁ ଆପଣମାନଙ୍କୁ କହିବି। ସେଇଟାକୁ ପୁରା ଲିଷ୍ଟ ବନେଇବା। କେବଳ ଆମର ମୋ କାମର କଥାଟା କହିବା ପାଇଁ ଆସିଛି। ଆପଣମାନେ ଯେଉଁ ଆଶା ଭରସାରେ ମୋତେ ଡାକିଛନ୍ତି, ମୁଁ ସେ କାମର କଥାଟା କେବଳ କହିବା ପାଇଁ ଆସିଛି, ଆଉ କିଛି କହିବାର ନାହିଁ। ହଁ, ତେଣୁ ବର୍ତ୍ତମାନ ବାବା, ତାଙ୍କୁ ଟିକେ ଟିକେ ବସାଅ, ତମେ ଟିକେ ବସ, ତମେ ଟିକେ ବସ। ହଁ, ତେଣୁ ବର୍ତ୍ତମାନ ଗୋଟେ ଗୋଟେ ପଞ୍ଚାୟତ ଭଲେଣ୍ଟିଆରି କହିବେ ଯେ ଆମେ ଆମ କମ୍ୟୁନିଟି ପାଇଁ ଟିକେ କାମ କରିବୁ। କେଉଁଠି ଯଦି କିଛି ଅସୁବିଧା ସୁବିଧା ହେଉଛି, ଆମେ ସେ କଥାଟା ଆମର ମେନ୍ ଷ୍ଟ୍ରିମ୍କୁ ଆମେ ଜଣେଇବୁ ଏବଂ ସେ କଥାଟା ତା ମାଧ୍ୟମରେ ଆମେ ଯେଉଁଠି ଯାହା ଅସୁବିଧା ହେଉଛି, ସେଇଟାକୁ ଆମେ ସମାଧାନ କରିବା। ଏଇଟା ଠିକ୍ ରହିବ ନା କେମିତି କ'ଣ ରହିବ? ନାଇଁ ନାଇଁ, ଆମେ ଗୋଟେ ସେଣ୍ଟ୍ରାଲ କମିଟି ବି ମଧ୍ୟ କରିଦେବା। ଆପଣଙ୍କର ବ୍ଲକ ଲେବୁଲ ହଉ ବା ଦୁଇ ଦୁଇଟା ପଞ୍ଚାୟତ, ତିନି ତିନିଟା ପଞ୍ଚାୟତକୁ ନେଇକରି ଗୋଟେ ଛୋଟିଆ ଛୋଟିଆ କମିଟି କରିବା, ପଞ୍ଚାୟତ ପ୍ରତି ପଞ୍ଚାୟତର, ଏବଂ ଗୋଟେ ସେଣ୍ଟ୍ରାଲ ଟିମ୍ ବି ମଧ୍ୟ ରହିବ ଟିକେ ମନିଟରିଂ କରିବା ପାଇଁ, ସୋ that ଆପଣମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ଆପଣ ପଞ୍ଚାୟତର ଟିମ୍ ସେଣ୍ଟ୍ରାଲ ଟିମ୍କୁ କହିବ। ତାଙ୍କର ଗୋଟେ ପୁରା ଆମେ ଗୋଟେ ରିପୋର୍ଟ ବନେଇବୁ, ଗୋଟେ ଡାଏରୀ ମେଣ୍ଟେନ୍ ହେବ ଯେ ଏଇ ଅଲାଣ୍ଡ ପଞ୍ଚାୟତରୁ ଏଇ ସାହିର ଏଇ ଅସୁବିଧା ହେଇଛି, ତାକୁ ସର୍ଭେ ଯାଇନାହିଁ, କିଛି ଅସୁବିଧା ଅଛି, ସେଇଟା ଗୋଟେ ଲେଖିବୁ କି ଆଙ୍କର ଗୋଟେ ରେସନ କାର୍ଡ଼ କଟିଯାଇଛି, ଆଡ଼୍ କରିବା। ଯାହା ଯାହା ସମସ୍ୟା ଅଛି, ଆମେ ତାକୁ ପୁଣି ଷ୍ଟ୍ରିମଲାଇନ୍ କରିବା। ସେ ସମସ୍ୟା ଗୁଡ଼ାକ ମୋତେ ଆପଣମାନେ ଦେବେ, ମୁଁ ତାକୁ ଇମିଡ଼ିଏଟଲି ବିଡ଼ିଓଙ୍କୁ କହିବି। ବିଡ଼ିଓ ମଧ୍ୟ ଯାଇକିରି ଆପଣଙ୍କ ପାଖରେ, ବିଡ଼ିଓ ତାଙ୍କର ଯେଉଁମାନେ ସବୁ ସର୍ଭେ କରୁଛନ୍ତି, ତାଙ୍କ ପାଖରେ, ଆପଣମାନଙ୍କ ପାଖରେ ପହଞ୍ଚି, ଯଦି ନ ପହଞ୍ଚିଲା, ମୁଁ ତାକୁ ପୁଣି ଏଗେନ୍ ଫଲୋ ଅପ୍ କରିବି। ମୁଁ ଚାହୁଁଛି ବର୍ତ୍ତମାନ ମାର୍ଚ୍ଚ 31 ତାରିଖରେ ସର୍ଭେ ବନ୍ଦ ହେଇଗଲା ପରେ ଆପଣମାନେ ମୁଣ୍ଡ ବାଡ଼େଇଲେ ବି ମଧ୍ୟ, ମୋ ପାଖକୁ ଯେତେ ଥର ଆସିଲେ ବି ମଧ୍ୟ, ମୁଁ ହେଉଛି କିଛି ଆପଣଙ୍କୁ ସହଯୋଗ କରିପାରିବି ନାହିଁ। କିନ୍ତୁ ମାର୍ଚ୍ଚ 31 ଭିତରେ ଯୋଉଠି ଯୋଉଠି ଯାହା ସମସ୍ୟା ଅଛି, ଏଇ ଆବାସ ଯୋଜନା କଥା, ଘର କଥା, ସେତେବେଳେ ଆପଣମାନେ ଯୋଉଠି କହିଲେ ମଧ୍ୟ, ମୁଁ ଦରକାର ହେଲେ ବି ମଧ୍ୟ, ଯଦି ଏମିତି ୱର୍ଷ୍ଟ କେସ୍ରେ ମୁଁ ଫିଜିକାଲି ଯାଇକି ଦେଖିବି ଯେ କେମିତି ହବା ଦରକାର, ମୁଁ କରେଇବା। କିନ୍ତୁ ଆପଣମାନଙ୍କୁ ଯାହା କରିବାର ଅଛି ମାର୍ଚ୍ଚ 31 ଭିତରେ, ସେ ଦାୟିତ୍ୱ ମୁଁ ନେଉଛି। ଯୋଉ ଯୋଉ ପଞ୍ଚାୟତରେ ଆପଣଙ୍କର ସର୍ଭେ ହେଇପାରି ନାହିଁ, ତାକୁ ସ୍ପେଶାଲ କେସ୍ରେ ଆମେ ସେଠି ମୁଁ ତାକୁ ପଠେଇବି ଯେ ତମେ ଯାଅ ସେଠି ଇଏ କର ବୋଲି। ନାଇଁ, ସିଏ ଆମ ଆମ ପଞ୍ଚାୟତ ହଁ, ଦେଖନ୍ତୁ, ଆଉ ଗୋଟେ କଥା, ଇଏ ସଞ୍ଜୟ ବାବୁ ଯୋଉ କଥା କହିଲେ, କୁନ୍ଦରା ପଞ୍ଚାୟତର ଯେ 30 ଟଙ୍କା ଲେଖା ଘର ପିଛା ନେଉଛନ୍ତି ସର୍ଭେ କରିବା ପାଇଁ। ଆମ ପଞ୍ଚାୟତ ବି ସର୍ଭେ ହେଉଛି। ତା ଭିତରେ ମୁଁ ଯେତିକି ଜାଣିଛି, ସର୍ଭେ ନିଶ୍ଚିତ ଭାବରେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଦେଇଛି। ଗଭର୍ଣ୍ଣମେଣ୍ଟ, ସେମାନେ କହୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, କେବଳ ଆଜବେଷ୍ଟ ଘର, ଚାଳ ଘର ଥିବ, ଗୋଟେ ବଡ଼ ଫ୍ୟାମିଲି ବାଲା ଯେଉଁ କୋଠା ଘରଟା ଥିବ, ସିଏ ମଧ୍ୟ ପାଇବ, ଯଦି ତା ଦେହରେ ବିବାହିତ ଲୋକ କେଇଟା ପରିବାର ରହୁଛନ୍ତି। ଶୁଣନ୍ତୁ, କହିସାରି, କେବଳ ଆପଣଙ୍କୁ ସିଏ ଭୁଆଁ ବୁଲେଇବା କରୁଛି। ଯେଉଁ ପଇସା କଲେକ୍ସନ୍ କରୁଛି, କୌଣସି ଗୋଟିଏ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କୌଣସି ଲୋକ ଯେମିତି ନ ନିଅନ୍ତି, ସେଟା ବିଧାୟକ ନଲେଜକୁ ଆଣନ୍ତୁ, ବିଡ଼ିଓଙ୍କୁ ଆପଣ ଡାଇରେକ୍ଟ ଭେଟନ୍ତୁ। କୌଣସି ମତେ ଗୋଟିଏ ଟଙ୍କା ନ ନେବା ପାଇଁ ଗଭର୍ଣ୍ଣମେଣ୍ଟ କହିଛି। ବାପି କୁଆଡ଼େ? ବାପି ଦାୟିତ୍ୱ କାହିଁ? କୁକୁନ୍ଦା ପଞ୍ଚାୟତରେ ଲେଖିଲ, ରାସନ କାର୍ଡ଼ରେ ସେ କିଏ ସର୍ଭେ କରୁଛି ଏବଂ କିଏ କଲେକ୍ସନ୍ କରୁଛି ପଇସା ବୋଲି ଲେଖ ଏଥିରେ। ହଁ ହଁ ହଁ, କହୁଛି କହୁଛି। ରୁହ, ସେ ଟିକେ ଟିକେ ରୁହ। ଯାହାର ଯାହାର ଡାଟାଟା ଅଛି, ଟିକେ ଟିକେ ଆମେ ସମସ୍ତେ ଇଏ କି ଚାଷୀ ବାବୁ କ'ଣ କହିବେ? ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜଣାଇବାକୁ ଚାହୁଁଛି, ଯେଉଁ ଆସିଷ୍ଟାଣ୍ଟ ସର୍ଭେ ଘର ପାଇଁ ଯେଉଁ ଆପ୍ଲାଏ ହେଉଛି, ତାର ଦୁଇଟା ସ୍ତରରେ ଆପ୍ଲାଏ ଚାଲିଛି। ଗୋଟେ ହେଉଛି ଆସିଷ୍ଟାଣ୍ଟ ସର୍ଭେ, ଆଉ ଗୋଟେ ହେଉଛି ସେଲ୍ଫ ସର୍ଭେ। ଆପଣମାନଙ୍କ ଭିତରୁ କେହି ସେଲ୍ଫ ସର୍ଭେ କରିଛନ୍ତି କି, କହିପାରିବେ? କୁହନ୍ତୁ। ସେଲ୍ଫ ସର୍ଭେ ପାଇଁ ଆପଣ, ମୁଁ ସେଇ କଥା କହୁଛି। ନାଇଁ, ମୁଁ ଜଣାଉଛି, ଆପଣ ଭିତରୁ କେହି କରିଛନ୍ତି କି, ସେଇଟା ମୁଁ ପଚାରୁଛି। ଆପଣ କରିଛନ୍ତି ସେଲ୍ଫ ସର୍ଭେ କେହି? ଭାଇ, ସର୍ଭେ ହେଇଛି, ସେଇଟା କଣ ଆମେ ଜାଣିନୁ। ମୁଁ ତ ସେଇ କଥା ପଚାରୁଛି ନା ଆପଣଙ୍କୁ, ପଚାରୁଛି। ଆପଣ କୁହନ୍ତୁ, ସେଲ୍ଫ ସର୍ଭେ କରିଛନ୍ତି କି? ସେଇଟା ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୁଁ କହୁଛି, ମୁଁ ମୋବାଇଲରେ ମୁଁ କହୁଛି, ଶୁଣନ୍ତୁ। ସେଲ୍ଫ ସର୍ଭେ ହେଉଛି, ଆପଣ ଗୁଗୁଲ କ୍ରୋମ୍କୁ ଯିବେ, ସେଠି ଲେଖା ହେବ ଆବାସ ପ୍ଲସ୍ 2024। ସେଇଠିକି ଯାଇକି ଦୁଇଟା ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରିବେ ନିଜ ମୋବାଇଲରେ। ଗୋଟେ ଆପ୍ଲିକେସନ୍ ହେଉଛି ସର୍ଭେ ଆବାସ ପ୍ଲସ୍ 2024 ଗୋଟେ ଆପ୍, ଆଉ ଗୋଟେ ହେଉଛି ଆଧାର ଫେସ୍ ଆର୍ ଡି। ଏଇ ଦୁଇଟାକୁ ଆପଣ